ସଦର ବ୍ଲକ କର୍ତ୍ତୃପକ୍ଷଙ୍କ ମନୋମୁଖୀ କାର୍ଯ୍ୟଧାରା ବିରୋଧରେ କଷିପଦା ସରପଞ୍ଚ ଅନିତା ବେହେରା ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ଶ୍ରୀମତୀ ବେହେରା ବିଜେପି ସମର୍ଥନରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା କାରଣରୁ କଷିପଦା ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନରେ ବ୍ଲକ କର୍ତ୍ତୃପକ୍ଷ ସର୍ବଦା ଅସହଯୋଗ କରି ଆସୁଥିବା ସେ ଆରୋପ କରିଥିଲେ। କଷିପଦା ପଞ୍ଚାୟତରେ ଯେପରି ଅଧିକ କାର୍ଯ୍ୟ ହୋଇନପାରେ ଶାସକ ଦଳର ନେତା ଓ କର୍ମୀଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଡିଓଙ୍କ ସମେତ ବ୍ଲକର ଯନ୍ତ୍ରୀମାନେ ସର୍ବଦା ବାଧା ଉପୁଜାଉଥିବା ସେ କହିଥିଲେ। ଜାଣିଶୁଣି ଯେଉଁମାନେ ବିଭିନ୍ନ ଯୋଜନାରେ 2018 କାର୍ଯ୍ୟ ସମ୍ପନ୍ନ ହୋଇଥିବା ଏକାଧିକ ପ୍ରକଳ୍ପର ବିଲ୍ ନ କରିବା ସେମାନଙ୍କ ହୀନମନ୍ୟତାକୁ ସ୍ପଷ୍ଟ କରୁଛି ବୋଲି ଶ୍ରୀମତୀ ବେହେରା କହିଥିଲେ। କାର୍ଯ୍ୟ ଶେଷ ଓ ମେଜରମେଣ୍ଟ ପରେ ବି ଠିକାଦାରମାନଙ୍କ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ନ ହୋଇ ପଡ଼ି ରହିଛି ବୋଲି ସେ ପ୍ରକାଶ କରିଥିଲେ। ଏନେଇ ବିଡିଓ ଓ ସହକାରୀ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ସେ ଅନଶନ କରୁଥିବା କହିଥିଲେ। ସରପଞ୍ଚ ଇଲେକ୍ସନ ଆସିଲେ ମୁଁ ବିଜେପି ଦଳରୁ ଆସି ବିଜେପିରେ ମିଶିଲା ପରେ ମୁଁ 1097 ଭୋଟ ନେଇଥିଲି। ସେଥିପାଇଁ ତାଙ୍କର ବିଜେଡ଼ି ଲୋକଙ୍କର ଅଣବିଜେଡ଼ି ସରପଞ୍ଚ ବୋଲି ସବୁ କ୍ଷେତ୍ରରେ ହଇରାଣ କରୁଛନ୍ତି, ବିଲ୍ ପାସ୍ କରୁନାହାନ୍ତି। ବାରମ୍ବାର ଆସିକି କହିଲା ସତ୍ତ୍ୱେ ବିଡ଼ିଓଙ୍କୁ ଜଣେଇଛି, ଚେୟାରମ୍ୟାନ୍ଙ୍କୁ ଜଣେଇଛି, ପିଡ଼ି ମଧ୍ୟଙ୍କୁ ଜଣେଇଛି, ଯେଇ ବିଲ୍ କରୁନାହାନ୍ତି। ଆଉ ଯିଏ ଯାଇକି କହିଲା ଏକ୍ସଟେନ୍ସନ୍ କହୁଛନ୍ତି, ଏକ୍ସଟେନ୍ସନ୍ କହୁଛନ୍ତି, ମୋତେ ଗ୍ରୁପ୍ ପ୍ରେସର୍ ଆସୁଛି, ସେଥିପାଇଁ ମୁଁ ବିଲ୍ କରୁନାହିଁ। ଏମିତି 13 ମାସ ଧରିକି ମୁଁ କାମ କରିସାରିଲା ପରେ ବି ମୋର ବିଲ୍ କରୁନାହାନ୍ତି। ଏପରି ସ୍ଥଳରେ ଦେଢ଼ ମାସ ପୂର୍ବରୁ ମୁଁ ଅନଶନରେ ସବୁ ଅନଶନରେ ବସିଥିଲୁ। ମୋତେ ପିଢ଼ି ଆଉ ପିଢ଼ି ଆସିକି କହିଲେ ଯେ ତୁମେ 7 ଦିନ ସମୟ ଦିଅ, 7 ଦିନ ସମୟ ପରେ ମୁଁ ତୁମର ଦାବି ପୂରଣ କରିଦେବି। ଆଜି 7 ଦିନ ଛାଡ଼ି 13 ମାସ ହେଲାଣି, ମୋ ଦାବି ପୂରଣ ହୋଇନାହିଁ, ସେଥିପାଇଁ ମୁଁ ବାଧ୍ୟ ହୋଇ ଅନଶନରେ ବସିଛି। ତେବେ ଏନେଇ ବିଡିଓ ସଂକର୍ଷଣ ବେହେରାଙ୍କୁ ପଚାରିବାରୁ କଷିପଦା ସରପଞ୍ଚଙ୍କ ସମସ୍ୟା ସମ୍ପର୍କରେ ସେ ପୂର୍ବରୁ ଜାଣିନଥିବା କହିଛନ୍ତି। ସେ ସହକାରୀ ଯନ୍ତ୍ରୀଙ୍କ ସହ ଆଲୋଚନା ପୂର୍ବକ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିଲେ ତାକୁ ବସିଛନ୍ତି ବୋଲି ସେ କ'ଣ ହେଲା ମୁଁ କଥା ବୁଝିଲି ତାଙ୍କୁ, ସେଟା ପଞ୍ଚାୟତ କାମ ଉପରେ କ'ଣ ଅଛି ହୋଇନଥିଲେ ବର୍ତ୍ତମାନ ମୋତେ ଜାଣି ଦେଖୁଛି କ'ଣ ହବ ମାନେ ସଟ୍ ଆଉଟ୍ ସେ ବସୁଥିଲେ। ବର୍ତ୍ତମାନ ମୁଁ ଯେଇ ଆସିଷ୍ଟାଣ୍ଟ ସାଙ୍ଗରେ କଥାବାର୍ତ୍ତା କରିଛି, ସେମାନେ ଯାଇକି ସଟ୍ ଆଉଟ୍ କରିବେ।